ଭାରତ ଝିଅମାନେ ଉର୍ଫି ଜାବେଦଙ୍କ ଠାରୁ କିଛି ଶିଖିବା ଉଚିତ। ହନି ସିଂ ଆପଣଙ୍କୁ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଟିଭିରୁ ବଲିଉଡ୍ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସବୁଠି ଉର୍ଫି ଜାବେଦ ତାଙ୍କ ପୋଷାକ ପାଇଁ ଚର୍ଚ୍ଚାରେ ରହିଥାନ୍ତି। କରଣ ଜୋହରଙ୍କ ଶୋ କଫି ସହ କରଣ 7ରେ ମଧ୍ୟ ଉର୍ଫିଙ୍କ ପ୍ରଶଂସକ କରାଯାଇଛି। ତାଙ୍କ ପୋଷାକ ପାଇଁ ଟ୍ରୋଲର ମାନେ ତାଙ୍କ ଥଟ୍ଟା କରୁଥିଲେ ବି ଉର୍ଫି ଅନ୍ୟମାନଙ୍କ କଥା ନ ଶୁଣି ମୁଣ୍ଡ ଉଚ୍ଚା କରି ଆଗକୁ ଚାଲିଛନ୍ତି। ବର୍ତ୍ତମାନ ରାପର ହନି ସିଂ ମଧ୍ୟ ଉର୍ଫି ଜାବେଦଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି। ଏବେ ହନି ସିଂ ତାଙ୍କ ନୂଆ ଗୀତକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ସେ ତାଙ୍କ ନୂତନ ଆଲବମ୍ ହନି ସିଂ 3.0 ରିଲିଜ କରିଛନ୍ତି। ଏହାକୁ ନେଇ ହୋଇଥିବା ଏକ ସାକ୍ଷାତକାରରେ ହନି ସିଂ କହିଛନ୍ତି ଯେ ଭାରତ ଝିଅମାନେ ଉର୍ଫି ଜାବେଦଙ୍କ ଠାରୁ କିଛି ଶିଖିବା ଉଚିତ। ମୁଁ ସେହି ଝିଅକୁ ବହୁତ ପସନ୍ଦ କରେ। ସେ ବହୁତ ନିର୍ଭୀକ ଏବଂ ସାହସୀ। ସେ ନିଜ ଜୀବନକୁ ନିଜ ହିସାବରେ ବଞ୍ଚିବାକୁ ଚାହୁଁଛନ୍ତି। ସେ ବିନା ଧ୍ୟାରେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। କାହାକୁ ଭୟ କରୁନାହାନ୍ତି। ସେ କେଉଁଠି ଆସିଛନ୍ତି, ସେ କେଉଁ କର୍ମ ଆସିଛନ୍ତି, ତାଙ୍କର ଜାତି କ'ଣ ସେ ସବୁ ଭାବନ୍ତି ନାହିଁ। କାହାକୁ ଭୟ ନ କରି ତାଙ୍କ ହୃଦୟରେ ଯାହା ଅଛି ସେ ତାହା କରନ୍ତି। ଏହି କାରଣରୁ ସେ ଆଜି ଚର୍ଚ୍ଚାରେ। ଆଜି ସମସ୍ତେ ତାଙ୍କୁ ଜାଣୁଛନ୍ତି। ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି।